ପିଲାମାନେ ଆଜିର ଭିଡିଓରେ ପବିତ୍ର ଗୁରୁ ଦିବସ ପାଇଁ ଏକ ସୁନ୍ଦର ସରଳ ଭାଷଣ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ, ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀ ମାନେ, ଆଜି ଏହି ପବିତ୍ର ଗୁରୁ ଦିବସ ଅବସରରେ ମତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ, ଗୁର ଅର୍ଥ ହେଉଛି ଅନ୍ଧକାର, ରୁର ଅର୍ଥ ହେଉଛି ଜ୍ଞାନ। ଶିକ୍ଷକ ହେଉଛନ୍ତି ବଗିଚାର ସେଇ ମାଳି ସଦୃଶ ଯିଏକି ବଗିଚାକୁ ରଙ୍ଗ ବେରଙ୍ଗର ଫୁଲରେ ସୁସଜ୍ଜିତ କରିଥାନ୍ତି। ଅର୍ଥାତ୍ ବିଦ୍ୟାଳୟର ଯଦି ବଗିଚା ହୁଏ, ସେ ବଗିଚାର ମାଳି ହେଉଛନ୍ତି ଶିକ୍ଷକ ଏବଂ ଶିଷ୍ୟ ହେଉଛନ୍ତି ସେ ବଗିଚାର ଫୁଲ। ଫୁଲର ରଙ୍ଗ ହେଉଛି ବିଦ୍ୟାର୍ଥୀଙ୍କ ଉଜ୍ଜଳ ଭବିଷ୍ୟତ। ଅର୍ଥାତ୍ କିଏ କ'ଣ ହବ ଏ ସଂସାରରେ ଯିଏ ଯେଉଁ ପଦବୀର ଥାଆନ୍ତୁ ନା କାହିଁକି, ସେ ଡାକ୍ତର ହୁଅନ୍ତୁ କି ପୁଲିସ ହୁଅନ୍ତୁ କି କୌଣସି ସଫଳ ବ୍ୟକ୍ତି ହୁଅନ୍ତୁ, ପ୍ରତ୍ୟେକଙ୍କ ଜୀବନରେ ଶିକ୍ଷକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଭାଗବତରେ ଗୋଟିଏ ପଦ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଶିକ୍ଷକ ହେଉଛନ୍ତି ଜାତି ନିର୍ମାତା, ସେ ଦେଶର ଭବିଷ୍ୟତ। ବଂଶଧାରା ମାନଙ୍କୁ ଗଣନ୍ତି ଓ ଗୁରୁଙ୍କ କୃପାରୁ ଶିଷ୍ୟ ବଡ଼ ହୁଏ। ସେ ସମସ୍ତଙ୍କ ନମସ୍ୟ ଓ ପୂଜ୍ୟ ଅଟନ୍ତି। ଆଶା ଆମେ ସେହି ମହାନ ଗୁରୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଚଳିବା। ତେଣୁ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।